ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୂର୍ବ ଭିଡ଼ିଓରେ ଆପଣ ମୋତେ ଦେଖିଥିବେ, ମୁଁ ମାମୁଙ୍କ ଘରେ ଥିଲି। କିନ୍ତୁ ଏଇଟା ମୋ ମାମୁଙ୍କ ଘର ନୁହଁ, ଏଇଟା ହେଉଛି ମୋ ମାଉସୀଙ୍କ ଘର। ସକାଳୁ ସକାଳୁ ଉଠି ମାଉସୀଙ୍କ ସହ ଚାଲି ଆସିଥିଲି ଟିକେ ଛାତ ଉପରକୁ। କାମ କରିବା ପାଇଁ ନୁହଁ ମ, ଖାଲି ବୁଲିବା ପାଇଁ ନା। ଆଉ ଏଠି ଦେଖୁନାହାନ୍ତି, କେତେ ସୁନ୍ଦର ମୋ ମାଉସୀ ତାଙ୍କ ଗଛର ଯତ୍ନ ନେଉଛନ୍ତି ନିଜ ପିଲାଙ୍କ ପରି। ତାପରେ ମତେ ମିଳିଯାଇଥିଲା ଗୋଟେ ଗରମ ଗରମ ଚା, ଭାଉଜଙ୍କ ହାତ ତିଆରି। ଇଏ ହଉଛି ମୋ ମାଉସୀଙ୍କ ଘର ଅନ୍ୟ ଜଣେ ସଦସ୍ୟ, ପୁରା ସ୍ପେଶାଲ। ମୁଁ ଏମିତି ସେମିତି ନୁହଁ। ଇଏ କଣ ଏମିତି ହଉଛି? ପାଗଳ ହେଇଛି ନା କଣ ଏ ବିଲେଇଟା? ସଂସାର ପଛେ ଏପଟେ ସେପଟେ ହେଇଯାଉ, କିନ୍ତୁ ମୋର ଖାଇବାଟା ଆଗ। ତାପରେ ଖାଇଛି କି ନା ନାଇଁ, ପିନୁ ଆଣିକି ମତେ ଦଉଛି ଆଚାର। ଦେଖୁ ଓ, ସେ ଆଚାରକୁ ମୁଁ କେବେ ମନା କରିପାରିବିନି। ମୋ ପରି ଖଟା ଆଉ କାହାକୁ ପସନ୍ଦ, ଜଲ୍ଦି ସେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ଜଣେଇ ଦିଅ। ଅତ୍ୟଧିକ ଲୋଭକୁ ସମ୍ବରଣ କରି ନ ପାରି ପୁଣି ବସିଗଲି ଏବଂ କଂସାଏ ପଖାଳ ବାଡେଇ ଦେଲି। ଓ, ସ୍ୱର୍ଗ ସୁଖ ପ୍ରାପ୍ତି ହେଇଗଲା। ଏତିକିରେ କଣ ଦିନ ଶେଷ ହେଲା କି? ଦେଖୁନାହାନ୍ତି କଣ କରୁଛି, ପୁଣି ଯାଇକି ଉଲ୍ଟା ସିଧା ହରକତ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।